हारि जाइथिबा लुक रखियछि जीले जीना ना हेले नहीं। संगीत कथा मने पड़िले मने पड़ंती खोका भाई गोटिए कहानी कहिबार थिला कहिले कहिरा नहेले नहीं। जहाँ को गीत निस्तेज शरीर रे प्राण भरे बेरसिया को रसिक सजाए फगुणर आवर्तमान पुरुष पिला को चाचापर करे कलंकित नायकर आख्या दे पहराए रकत नईरे पुणी केतेबेले प्रेमर नईरे फुटाए रक्तर कईफुल अकुहा कथा मनर वेदना को जी बुझिपारे सुख दुखर चीर सहचर पलटे सीए संगीत मन खुशी थिले दीपद गुणगुणी देले खुशी बढ़ी जाए सुख तो मिलीला एमिति न करी दुख भी देखिले देउची हासी आ अवश्य मन रे सही संगीत जेमिति मन बुझाइ लिए कहि दे जाए तो सह किए नथिले भी मु अछि खोका भाई रो गीत सब अछंती जीवन जौवन प्रेम आउ जातना भोगुथबा महेश्वर मन को छुंतिला तांको गीत पुण्यर नदी तीर से साउंटंती प्रिय तमार स्मृति अलसी कन्यार मानभंजन हेउ कि सात दरिया पारी राजा झियो समस्तक सह भाव बढ़ाइबारे से थिले प्रबल पारंगम आम समस्तकर प्रिय खोका भाई संगीत सम्राट अक्षय महांती ତାଙ୍କ ସଙ୍ଗୀତରେ ଏମିତି ନିଆରାପଣ ଥିଲା ଯେ ସମସ୍ତଙ୍କୁ ମତୁଆଲା କରୁଥିଲା ମାଇଚିଆ ଗୋଖେଇ ସାହୁର ମାଇପଠୁ ମାଡ଼ଖିଆ ହେଉ କିମ୍ବା ବାସନ୍ତୀ ରାତିରେ ଚନ୍ଦ୍ରମଲ୍ଲୀର ହସ ସବୁଠି ଖୋକା ଭାଇ ଦେଖାଇଛନ୍ତି ନିଜର ସ୍ୱାତନ୍ତ୍ର୍ୟ ତାଙ୍କ ଗୀତରେ ଥିଲା ଜୀବନ କଣ୍ଠରେ ଥିଲା ଦରଦ 1936 ଅକ୍ଟୋବର 12ରେ କେନ୍ଦ୍ରାପଡ଼ାର ବାଙ୍କିମୁଣ୍ଡେଇ ଗାଁର ବିଚିତ୍ରାନନ୍ଦ ମହାନ୍ତି ଏବଂ ସୁବର୍ଣ୍ଣ ମଞ୍ଜରୀ ଦେବୀଙ୍କ କୋଳରେ ଜନ୍ମଗ୍ରହଣ କରିଥିଲେ ସେ ହେଲେ କଟକ ଥିଲା ତାଙ୍କର କର୍ମଭୂମି ସେ ଥିଲେ ସମସ୍ତଙ୍କର ପ୍ରିୟ ଖୋକା ଭାଇ ନା ତାଙ୍କର ଅକ୍ଷୟ ମହାନ୍ତି ସତ କିନ୍ତୁ ଖୋକା ଭାଇ ନାଁରେ ସେ ବେଶ୍ ଲୋକପ୍ରିୟ ନିଜ ସଙ୍ଗୀତର ଯାଦୁରେ ସଙ୍ଗୀତ ଦୁନିଆକୁ ବାନ୍ଧି ରଖିଥିଲେ ଅକ୍ଷୟ ମହାନ୍ତି ତାଙ୍କ ସୁମଧୁର କଣ୍ଠର ଯାଦୁରେ ବାନ୍ଧି ରଖୁଥିଲେ ପ୍ରତିଟି ଓଡ଼ିଆଙ୍କ ମନ ପ୍ରାଣକୁ ଆଜି ସେ ଆମ ଗହଣରେ ଆଉ ନାହାନ୍ତି ସତ କିନ୍ତୁ ତାଙ୍କର ଗୀତ ଆଜି ବି ଚିର ସବୁଜ ହୋଇ ରହିଛି ଆକାଶବାଣୀ କେନ୍ଦ୍ରରୁ ଆରମ୍ଭ ହୋଇଥିଲା ତାଙ୍କ ସଙ୍ଗୀତର ଯାତ୍ରା 1969ରେ ମା ଚଳଚ୍ଚିତ୍ର ମାଧ୍ୟମରେ ଅକ୍ଷୟ ମହାନ୍ତି ତାଙ୍କର ଗାୟକ ଓ ଗୀତିକାର ଜୀବନ ଆରମ୍ଭ କରିଥିଲେ 128ଟି ଓଡ଼ିଆ ସିନେମାରେ ସେ କଣ୍ଠଦାନ କରିଥିବା ବେଳେ 92ଟି ଗୀତ ରଚନା କରିଛନ୍ତି ଏବଂ 75ଟି ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସଙ୍ଗୀତ ପାଇଁ ସେ ଅମର ସେ କେବଳ ଜଣେ ବ୍ୟକ୍ତି ନୁହନ୍ତି ସେ ହେଉଛନ୍ତି ଜଣେ କିମ୍ବଦନ୍ତୀ ଯାହାଙ୍କ ଗୀତ ବାଜିଲେ ଆଜି ବି ଓଡ଼ିଆଙ୍କ ମନ ଝୁମି ଉଠେ ଯାହାଙ୍କ ଗୀତକୁ ଆଜି ବି ଲୋକ ଗୁଣୁଗୁଣେଇବାକୁ ପସନ୍ଦ କରନ୍ତି ଏକାଧାରରେ ସେ ଥିଲେ ଜଣେ ଗୀତିକାର ଗାୟକ ସଙ୍ଗୀତ ନିର୍ଦ୍ଦେଶକ ଅଭିନେତା ଗାଳ୍ପିକ ଓ ଔପନ୍ୟାସିକ ଆଜି ତାଙ୍କ ଜୟନ୍ତୀରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ବ୍ୟୁରୋ ରିପୋର୍ଟ ଆର୍ଗସ୍ ନ୍ୟୁଜ୍